ଆଜି ଆମ ମନ ଖୁସି ଅଛି ଯେ ପ୍ରତ୍ୟେକ ଷ୍ଟଲରେ ଭରପୁର ପାଠକ ପାଠ ବହି ଦେଖୁଛନ୍ତି। ପିଲାମାନେ ବୁଲି ବୁଲିକିରି ବହି ଦେଖୁଛନ୍ତି, ପୃଷ୍ଠା ଓଲଟଉଛନ୍ତି, କେଉଁ ଲେଖକଙ୍କର ପୁସ୍ତକ ଅଛି, କେଉଁ ଲେଖକଙ୍କର ଗଳ୍ପ କବିତା ଅଛି, ଦେଖୁଛନ୍ତି ତାକୁ। ଏହା ହିଁ ଆମେ ଚାହୁଁଥିଲୁ। ଏ ହେଉଛି ପାଠକ ମେଳାର ଲକ୍ଷ୍ୟ। ପିଲାମାନେ ଆମ ଅଞ୍ଚଳର ବହି ସହିତ ପରିଚିତ ହୁଅନ୍ତୁ, ବହି ପଢ଼ିବାର ଅଭ୍ୟାସ କରନ୍ତୁ, ଭାଷା ଜ୍ଞାନ ବୃଦ୍ଧି ପାଇବ। ଭାଷା ଜ୍ଞାନ ବୃଦ୍ଧି ପାଇଲେ ମାତୃଭାଷା ବଞ୍ଚି ରହିବ। ଏ କଥାକୁ ବିଶ୍ୱାସ କରି ଆଜି ଆମେ ଯେଉଁ ଆୟୋଜନ କରିଛୁ, ପାଇକା ସଂଗଠନର ଏ ଆୟୋଜନ ଏବଂ ଚିଲିକା ସାହିତ୍ୟ ସମାଜର ସହଯୋଗ ଏବଂ ବାଣପୁର ବାଲୁଗାଁ ଅଞ୍ଚଳର ପାଠକ ପାଠିକାମାନଙ୍କର ସମସ୍ତଙ୍କର ସହଯୋଗରେ ଆୟୋଜିତ ଏହି ପୁସ୍ତକ ମେଳାର ଦ୍ୱିତୀୟ ଦିବସ, ଦ୍ୱିତୀୟ ସନ୍ଧ୍ୟା। ଏହି ସନ୍ଧ୍ୟାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଉ ଅଳ୍ପ ସମୟ ପରେ ଆମର ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରାୟୋଜିତ କାର୍ଯ୍ୟକ୍ରମ, ଓଡ଼ିଶା ସରକାରଙ୍କର ସଂସ୍କୃତି, ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଆସିଥିବା କଳାକାରମାନେ ଅତି ଚମତ୍କାର ନୃତ୍ୟ ପରିବେଷଣ କରିବେ।